ଠିକା କର୍ମଚାରୀଙ୍କ କବ୍ଜାରେ ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ବିଭାଗୀୟ ଅଧିକାରୀଙ୍କ ଚେୟାରରେ ବସି ହୁକୁମତି ଚଳାଉଛନ୍ତି ଚୌକିଦାର, ପିଅନ ଓ ଡାଟା ଏଣ୍ଟ୍ରି ଅପରେଟର। ଭଦ୍ରକରେ ଥିବା ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଟି ଏବେ ଦୁର୍ନୀତିର ସମସ୍ତ ସୋପାନକୁ ଟପି ଯାଇଛି। ଏଠାକାର ବହୁ ଅସାଧୁ ଅଧିକାରୀ କିଭଳି ଅଭିନବ ଉପାୟରେ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କୁ ଆୟୁଧ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି, ତାର ଏକ ବଡ଼ ପ୍ରମାଣ ଗଣମାଧ୍ୟମରେ ହସ୍ତଗତ ହୋଇଛି। ଏହି ତଥ୍ୟରୁ ଯାହା ଜଣାଯାଏ, ସାଧାରଣତଃ ବିଭିନ୍ନ ଯାନବାହନର ମାଲିକମାନେ ସେମାନଙ୍କର ଗାଡ଼ିଗୁଡ଼ିକର ଆବଶ୍ୟକ କାଗଜପତ୍ର ନିମନ୍ତେ ଏହି କାର୍ଯ୍ୟାଳୟକୁ ଆସି ସରକାରୀ ନିୟମ ଅନୁସାରେ ଅର୍ଥ ପଇଠ କରି ନିଜର କାର୍ଯ୍ୟ କରିଥାନ୍ତି। ବିଗତ ଦିନରେ ରାଜ୍ୟର ଏଭଳି କାର୍ଯ୍ୟାଳୟଗୁଡ଼ିକରେ ଦଲାଲମାନେ ଲୋକଙ୍କୁ ଶୋଷଣ କରୁଥିବାର ଜାଣି ସରକାର ଏହାକୁ ଦଲାଲ ମୁକ୍ତ କରିଛନ୍ତି। କିନ୍ତୁ ଭଦ୍ରକ ଜିଲ୍ଲାରେ ଏହି କାର୍ଯ୍ୟାଳୟଟି ଦଲାଲ ମୁକ୍ତ ହୋଇଥିଲେ ବି ବହୁ ଅସାଧୁ ଅଧିକାରୀ ପୂର୍ବ ଭଳି ନିଜର କିଛି ନିକଟ ସମ୍ପର୍କୀୟଙ୍କୁ କଟକ, ଭୁବନେଶ୍ୱର ଓ ଯାଜପୁର ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ଠିକା କର୍ମଚାରୀଙ୍କୁ ନିଜ ରୋଜଗାର ମାଧ୍ୟମ କରିଛନ୍ତି। ପ୍ରକୃତରେ ଏମାନଙ୍କର କାର୍ଯ୍ୟକାଳ ସୀମା 3 ମାସ ହୋଇଥିବା ବେଳେ ନିଜର ପ୍ରଭାବ ବଳରେ କାର୍ଯ୍ୟାଳୟର ଅଧିକାରୀମାନେ ସେମାନଙ୍କୁ କାର୍ଯ୍ୟକାଳ ପୂରିଥିଲେ ବି ଅଫିସରେ ରଖାଇ ଲୋକଙ୍କଠାରୁ ଦଲାଲି କରି ବିପୁଳ ଅର୍ଥ ଉପାର୍ଜନ କରୁଛନ୍ତି। ଏଣୁ ଏହି କାର୍ଯ୍ୟାଳୟରେ ଚାଲିଥିବା ଅସାଧୁ ଅଧିକାରୀ ଓ ଠିକା କର୍ମଚାରୀଙ୍କ ରାଜର ମୂଳୋତ୍ପାଟନ ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଜିନିଷ ଦେବାରୁ ସେଇ ଜିନିଷଟା ହେଇପାରିଲା। କେମିତି ସାର୍ ହେଇପାରିଲା? ମୁଁ ନମ୍ବର ତ ଭୁଲି ଯାଇଛି। ବସ ବସ, ତୁମ ଅସୁବିଧା ନୁହେଁ ସାର୍। ପଇସା ନା ନା ନାଇଁ, ସେ କଥା ନାହିଁ। ଯୋଉଟା ତ ଭୁଲ କଥା, ତାକୁ ଫେରେଇ ଦିଅନ୍ତୁ। ନା ନା, ସେଟା ସାର୍ ମୋର ମ୍ୟାଟର ନୁହଁ। ମୁଁ ନବାଟା ମୁଁ ସାର୍ 5ରୁ 7 ଥର ଆଜ୍ଞା, ବିଶ୍ୱାସ କରନ୍ତୁ, ଆଳିରୁ ଦୌଡ଼ିକି ଆସିବା ଯୋଉ ଆମେ କାମ କରୁଛୁ, କାମ କରୁଛୁ, ଆମେ ଗୋଟେ ଏମ୍ପ୍ଲୟ କାମ ଛାଡ଼ିକି ଛୁଟି ନେଇକି ଯୋଉ ପରିଶାନରେ ଆସୁଛୁ, ଏତେ ହଇରାଣ ପରେ ସାର୍, ଆପଣ ସେଦିନ ନଜର ପଡ଼ିଲା ବୋଲି ହେଲା, ନହେଲେ ଇଏ ବି ହେଇନଥାନ୍ତା। ଇଏ ଆହୁରି ଏମିତି କରିଥାନ୍ତା। ମୋର ସେ ଫେରିବା ମ୍ୟାଟର ନୁହଁ। ତେଣୁ ଏଇ ଜିନିଷଟା ବହୁତ ଲୋକ ଭୋଗୁଥିବେ। ହଁ ହଁ ଆଉ ମୁଁ ବି ଏଇଟା କେମିତି ଜାଣିଲି, ଆଗ ଥର ଆସିଥିଲି, ସେଇଠି ଗୋଟେ କାଉଣ୍ଟର ଥିଲା। ମୁଁ ଦେଲିଣି 2 ବର୍ଷ ଆଗରୁ। ମୁଁ ଦେଇଥିଲି ଆର୍ ପି କ୍ୟାନ୍ସଲେସନ୍। ସେ ସାର୍ ମୋତେ ଏଚ୍ ପି କ୍ୟାନ୍ସଲେସନ୍ କରିକି ଦେଇଦେଲେ। କହିଲେ, ନିୟମ ଚେଞ୍ଜ ହେଇଗଲାଣି, ତମେ ଆଗେ ଏଚ୍ ପି କଲେ ତାପରେ ଆର୍ ପି ହେବ। ସେତେବେଳେ ବି 5-7 ଥର ଦୌଡ଼ିଛି। ସେଇ କାଉଣ୍ଟରରେ ମୁଁ ପୁଣି 300 ଟଙ୍କା ଦେଇକି ନେଇଥିଲି। ସେ କେଉଁ କାମ ଥିଲା? ସେଟା ଏଚ୍ ପି କ୍ୟାନ୍ସଲେସନ୍ କରିଦେଲେ 2 ବର୍ଷ ପୂର୍ବେ। ହଁ, ସେ ସେ ଯୋଉ ଥିଲା ଜଣେ କଲେକ୍ଟର ଥିଲା। ବାସ୍, ସେତେବେଳେ ଚେଞ୍ଜ ଚାଞ୍ଜ ଆମ ହେଇଗଲା। ଘର କେନ୍ଦ୍ରାପଡ଼ା ହେଲେ ଆମର ଯେତେକ ଗାଡ଼ି ଆମେ ସବୁ ଭଦ୍ରକ ଆରଟିଓରୁ କରୁ। ବର୍ତ୍ତମାନ ଚାନ୍ଦବାଲିରେ ଆମ ପାଖ, ଆମେ ସେଇ ହିସାବରେ। କିନ୍ତୁ ଏଇଭଳିଆ ଯଦି ଆମକୁ ସଫର କରିବାକୁ ପଡ଼ିବ, ଆମେ ଆଉ କରିବୁ? ମୁଁ ତ ଆଉ ଜୀବନ ଏପର୍ଯ୍ୟନ୍ତ ନା, ଆପଣ କ'ଣ ପାଇଁ ନେଲେ ସେଇ କଥାଟା କୁହନ୍ତୁ। ଆପଣ ନେଲେ କ'ଣ ପାଇଁ କୁହନ୍ତୁ। ନା ନା। ନାଇଁ ନାଇଁ, ଭିଡ଼ିଓ ଅଛି ନା? ଆପଣ ନେଇନାହାନ୍ତି ତ କହିଲେ, ଆମର ଭିଡ଼ିଓ ଅଛି। ଆପଣ ସେ ଆପଣ ମନା କରି ଜଣେ ଯାଚିକି ଦେବ? ଏଇଟା କିଏ? ଆପଣ ମନା କରିଛନ୍ତି, ଜଣେ ଆପଣଙ୍କୁ ଦବ? କିଏ ଦେଖନ୍ତୁ। ଆପଣ ମନା କଲେ ଆପଣଙ୍କୁ ଜଣେ ଦବ, ଏଇଟା କୁହନ୍ତୁ। ମୁଁ ଆଜ୍ଞା, ମୋର ଇଏଟା ମୁଁ ସବୁ ଡକୁମେଣ୍ଟ ଦେଇଛି। 12 ତାରିଖ ଦିନ ଆସିଥିଲି। ଆପଣ ମୁଁ ମୋବାଇଲରେ ଏଇଭଳି ରଖିଥିଲି ବୋଲି ମୋତେ କ'ଣ କହିଥିଲେ? 4 ବର୍ଷ ହେଲାଣି, 3 ବର୍ଷ ହେଲାଣି ନ୍ୟୁଜ୍ ହଉନି, ନମ୍ବରଟା ଭୁଲି ଯାଇଛି ମତେ। ମୁଁ 12 ତାରିଖ ଦିନ ସେପ୍ଟେମ୍ବର 12 ଆସିଥିଲି। ଆପଣ ମାଗିଲେନି, ଆପଣଙ୍କୁ ଜଣେ ଦବ ପଇସା? ଜଣେ ଯିଏ ବି ହଉ, ଗୋଟେ କୋଟି, ବର୍ତ୍ତମାନ ଅମ୍ବାନୀ ଆସୁ, ନହେଲେ ଗୋଟେ ଚାଷୀ ଆସୁ, ଜଣେ ପଇସା ଜଣେ ଦେବାକୁ ଭଲ ପାଇବ? ଆପଣ ସେଦିନ କହିବାରୁ ମୋ କାମଟା ଆଜି ମାନେ ହେଇପାରିଲା। କ'ଣ ଏତେ କରପ୍ଟ ହେଇଗଲାଣି ଆପଣ ସବୁ? ମୁଁ ଆଜ୍ଞା 20,000 ଟଙ୍କା ପାଇବି ବୋଲି 5 ମାସ ହେଲାଣି ଦୌଡ଼ି ଦୌଡ଼ି ମୋର ବୋଧେ 5,000 ଟଙ୍କା ଏପଟେ ଖର୍ଚ୍ଚ ହେଇଗଲାଣି ଦୌଡ଼ିବାରେ। ପ୍ରତି ମାସରେ ଆସିବ ମାନେ, ଥରେ ଆସିବ ମାନେ 500-700 ଟଙ୍କା ଆଜ୍ଞା ଖର୍ଚ୍ଚ। ଏକୁଟିଆ ଆସିବନି, ଜଣେ ସାଙ୍ଗେ ନେଇକି ଆସିବ। ଯାହା ସେ କଲାଣି କଲାଣି, ବୁଝିଲେ କି? ଆଉ ତେଣୁ ତାଙ୍କର 300 ଫେରା। ନା, ପଇସା ଆମେ ନବୁନି। ସେ ଟଙ୍କା ମୁଁ ପଇସା ନବୁନି। ଇଏ ସିନା ଆମକୁ ଆଜି ଫେରେ, ଏଇଭଳିଆ କେତେ ଲୋକଙ୍କୁ ଲୁଟିଥିବେ ଇଏ। ନେବିନି ସାର୍। ସେଇଠି କେମିତି ସେଇଟା ଇଏ ଟିକେ ଶୁଣିବ, ମୁଁ ତା ପାଇଁ ଷ୍ଟେପ୍ ନେବି। ଆପଣ ନେଲେ ଆମେ ଆମର ସେ 300 ଟଙ୍କା ଦରକାର ନାହିଁ। ପଇସା କେହି ନିଅନି। ଶୁଣନ୍ତୁ, ଲୋକ ଫର୍ଦର ସେ ବାବଦରେ ବା ଅନ୍ୟ କୌଣସି ବାବଦରେ ସିଏ ଆଉ ସେଟା ଇଏ କରିପାରିବ ନାହିଁ। ଭଳିଆ କିଛି ସରକାରୀ ଅଫିସର ଅଛନ୍ତି ବୋଲି ସଂସ୍ଥା ଚାଲିଛି। କିଛି ଆସୁ। ଆସୁ ସେ ରିଟର୍ନ ବର୍ତ୍ତମାନ ଲେଖନ୍ତୁ ନିଜ ହାତରେ ଯେ ହଁ। ବର୍ତ୍ତମାନ କହିଲେ କ'ଣ ମୁଁ ନେଇନି, ସେ ନିଜ ମୁହଁରେ ମାନନ୍ତୁ। ମାନେ ତାଙ୍କୁ ସେଦିନ ଗାଇଡ୍ କଲେ ବୋଲି ଆଜି ହେଲା। ସିଏ ଆଗେ ତାଙ୍କ ମୁହଁରେ, ସାର୍, ସିଏ ବର୍ତ୍ତମାନ କହିଲେ ମୁଁ ନେଇନି, ତାଙ୍କ ମୁହଁରେ ସେ ମାନନ୍ତୁ ମୁଁ ଭୁଲ କରିଛି ବୋଲିକି। ହଁ ନା, ଆଗେ ମାନିବ ନା, ମାନି ସାରିଲା ପରେ ତାପରେ। ହଁ। ସେ ବାବା କଣ ଦେଖେଇଲେ, କହିଲେ ନା ନା ମୁଁ ନେଇନି। ମୁଁ ଠାକୁର ମନ୍ଦିର ଯିବି, ନିୟମ କଲି, ମୁଁ ନେଇନି, ମୁଁ ଏଇଟା ଆଉ ସିଏ ଯୁଗ ଅଛି। ଏତେ କରପ୍ଟ ହେଇଗଲାଣି ସବୁ, ଏତେ ତମେ ପଇସା ଖୋର ସମସ୍ତେ ହେଲଣି। ସେଇଠି ବାହାରେ ଗୋଟେ ତମକୁ ପଇସା ମିଳୁନି। ମାନେ କହିଲେଣି ଚାକିରି କରିବା ପୂର୍ବରୁ କାନ୍ଦୁଛ, ସରକାର ଆମକୁ ଚାକିରି ଦଉନି, ଚାକିରି ଦଉନି। ଯେକୌଣସି ସରକାର ଚାକିରି କରିସାରିଲା ପରେ ସରକାର ତମେ ମାନେ ବଦନାମ କରୁଛ। ତମ ଭଳିଆ କେତେ ଲୋକ? ସବୁ ଡକୁମେଣ୍ଟ ଥାଇକି ବି ଦେଇକି ବି ଆମେ ଏତେ ହଇରାଣ ସାର୍ ହଉଛୁ। ମୁଁ 5 କୋଉ ସରକାର ଖରାପ? ତମ ଭଳିଆ ଅଫିସର ସବୁ ଖରାପ। ସାର୍ ଆମକୁ ସେଦିନ କହିଲେ, ଆମେ ବି ଆଜି ଭିଡ଼ିଓ କାହିଁ କରିବାକୁ ଯାଇଛୁ? ଦିଲ୍ଲୀପ ପରିଡ଼ା, ରାଜକନିକା ଘର, ଚିକୁ। କ'ଣ ଅଭିଯୋଗ ଆପଣଙ୍କ ଭଦ୍ରକ ଆରଟିଓ ଅଫିସରେ କ'ଣ? ଭଦ୍ରକ ଆରଟିଓରେ ବିଗତ 5-6 ମାସ ହେବ ମୁଁ ଆଉ ଗୋଟେ ଆରସି କ୍ୟାନସଲେସନ୍ କରିବା ପାଇଁ ଦେଇଥିଲି, ଆପ୍ଲିକେସନ୍ ଦେଇଥିଲି ମୋର। ତାଙ୍କୁ ସେମାନେ ମୋତେ କ'ଣ କହିଲେ କି ଆପଣ ଯାଆନ୍ତୁ, ଆପଣଙ୍କୁ କଲ୍ କଲେ ଆପଣ ଆସିବେ, ଆସିକି ଆପଣଙ୍କର ସାର୍ଟିଫିକେଟ୍ଟା ନେଇଯିବେ। ମୁଁ 15 ଦିନ ପ୍ରାୟ ଅପେକ୍ଷା କଲି, କଲ୍ ଆସିଲାନି। ବାଧ୍ୟ ହେଇକି ପୁଣି ଗଲି। କହିଲି, ସାର୍ କ'ଣ ହେଲା, ଆଉ କାହିଁ ଫୋନ୍ କଲେନି, ଟିକେ କାଗଜ ମୋର ଦରକାର ଥିଲା। କହିଲେ, ନାଇଁ ନାଇଁ, ଆପଣଙ୍କର ହେଇନି, ଆପଣ ଯାଆନ୍ତୁ, କଲ୍ କଲେ ଆସିବେ। ପୁଣି ଗୋଟେ ମାସ ପରେ ଆସିଲି, 15 ଦିନ ପରେ ଦୌଡ଼ିଲି। ଏମିତି ସେ ପ୍ରତି ମାସରେ ଦିନେ, ମାନେ ମାସେ ଦୁଇ ଦୁଇ ଥର ଆମେ ଦୌଡ଼ୁ, କିନ୍ତୁ ସେ ସହଯୋଗ କଲେନି କି କୌଣସି ଫୋନ୍ ଗଲାନି କି କୌଣସି ମୋର ସାର୍ଟିଫିକେଟ୍ ଦେଲେନି। ବା ଗତ ସପ୍ତାହରେ ଆମେ ଆସିଥିଲୁ। ଆସିବାରୁ ତାଙ୍କର ଯେଉଁ ଶ୍ରୀକାନ୍ତ ସାର୍ ଅଛନ୍ତି, ଶ୍ରୀକାନ୍ତ ଦାସ, ସିଏ ତାଙ୍କୁ ନଜର ପଡ଼ିଲା। ତାଙ୍କୁ ସେମାନେ କହିଲେ କି ୟାଙ୍କର କାମ କାହିଁକି ଏତେ ଦିନ ହେଇନି। ତାଗିଦ କରିବାରୁ ସେମାନେ କରିଛନ୍ତି, ସାର୍ଟିଫିକେଟ୍ ବି ହେଇଗଲା। ଆଜି ଆସିଥିଲୁ ନେବା ପାଇଁ। ଆଜି ନେବା ଫଳରେ କ'ଣ ହେଲା, ମୁଁ ଯେତେବେଳେ ତାଙ୍କୁ ମାଗିଲି, କହିଲେ ଆପଣଙ୍କର ହେଇଯାଇଛି, ଆଉ ଆପଣଙ୍କ ଗାଡ଼ି ନମ୍ବର କୁହନ୍ତୁ। ମୋର ଗାଡ଼ି ଡକୁମେଣ୍ଟ ଆଜି ମୁଁ ନେଇନଥିଲି। ମୁଁ କହିଲି କାଗଜ ତ ହେଇଯାଇଛି, ଆଉ ଦରକାର ନାହିଁ ବୋଧେ, ନେଇନି। କିନ୍ତୁ ଦେଖିଲାକୁ ସେମାନେ କହିଲେ ତୁମେ କାଗଜ ଆଣିନା ମାନେ ଆଜି ତୁମକୁ ମିଳିବନି, ଆପଣ ଯାଆନ୍ତୁ। ମୁଁ କହିଲି ଏତେ ଦୂରରୁ ଆସିଛି, ଯାଇ ହେବନି ସାର୍, ଆଉ କ'ଣ ଟିକେ କରନ୍ତୁ, ଆଉ ଟିକେ ମୋର ଡକୁମେଣ୍ଟ ସବୁ ଅଛି, ମୁଁ ଆଧାର ଆପଣଙ୍କୁ ଦେଖେଇବି, ଦିଅନ୍ତୁ। ବହୁତ ରିକ୍ୱେଷ୍ଟ କଲା ପରେ ବି ସେ ଶୁଣିଲେ ନାହିଁ। ସେ ଲାଷ୍ଟକୁ ଇସାରା ଦେଲେ କି ଟଙ୍କା 500 ଦିଅନ୍ତୁ, ଆପଣଙ୍କର କାମ ହେଇଯିବ। ମୋ ପାଖରେ 500 ନଥିଲା, 300 ଟଙ୍କା ତାଙ୍କୁ ଦେଲି। ସେଇ କାମକୁ ଯେଉଁ କହୁଥିଲେ ସେ ହେବନି, ସେମାନେ ଦେଲେ। ୱାସିମ ଆକ୍ତର ଖାଁ ଯିଏ ଅଛନ୍ତି ଆମର, ସେ ଏଇ ମାନେ କାମରେ ଲିପ୍ତ ଅଛନ୍ତି। ଆମେ ବି ଯାହା ସୂଚନା ପାଇଲୁ, ସେ ମାନେ 4 ଗ୍ରେଡ଼୍ କଣ୍ଟ୍ରାକ୍ଟ ଲେବୁଲରେ ଅଛନ୍ତି। ମାନେ ଯେଉଁମାନେ କି ସୁଇପର ଆଉ ଆପଣଙ୍କର ୱାଚମ୍ୟାନ୍, ଏଇସବୁ ବିଭିନ୍ନ ଶ୍ରେଣୀରେ ଅଛନ୍ତି। ସେମାନେ ବର୍ତ୍ତମାନ ପାଇଁ ଚେୟାରରେ ବସିକି ପଇସା ରୋଜଗାର କରିବା ପାଇଁ ଗୋଟେ ପନ୍ଥା ବନେଇକି ଗୋଟେ ଚାଲିଛି ଏଠି ସିଷ୍ଟମ୍। ଆପଣଙ୍କର ପଇସା କିଏ ନେଲା? ୱାସିମ ଅକ୍ତର ଖାଁ ଯିଏ ଆପଣଙ୍କର ଅଛନ୍ତି, ସେ କରୁଛନ୍ତି, ସେ ନେଲେ। ତେଣୁକରି ଆମର ଏଇଟା ଗୋଟେ ସରକାରଙ୍କ ପାଖରେ ଗୋଟେ ଆପତ୍ତି ରହୁଛି, ଏଇଟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସାଧାରଣ ଲୋକ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ଗୋଡ଼ ଭାଙ୍ଗିକି ଠିଆ ହେଇକି ମାନେ ପଇସା ପାଇଁ ଶୋଷଣ କରାହେଉଛି ଏଠି। ସାଧାରଣ ଲୋକଙ୍କୁ ବହୁତ ଦୂର ଦୂରାନ୍ତରୁ ଆସିକି ହଇରାଣ ହେଉଛନ୍ତି। ମୁଁ ନିଜେ ଗୋଟେ ଯୁବ ପିଲା ହେଇକି ଏତେ ଦୌଡ଼ିକି ମାନେ ହାରାସମେଣ୍ଟ ହେଇଗଲିଣି। ମାନେ ସାଧାରଣ ଲୋକ ଯେଉଁ ଅନ୍ୟମାନେ ଆସୁଥିବେ, ସେ କେତେ ହାରାସମେଣ୍ଟ ନ ହେଉଥିବେ। ଆର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ଟିକେ ନାଁଟା କହିବେ? ପିଟିକେଶ୍ୱରୀ ମହାନ୍ତି। ଘର? ଭଦ୍ରକ। କ'ଣ ଆରଟିଓ ଅଫିସରେ, ଆମ ଭଦ୍ରକ ଆରଟିଓ ଅଫିସରେ କ'ଣ ଆପଣଙ୍କର ସବୁ ଲୋକ ହଇରାଣ ହେଉଛନ୍ତି, କ'ଣ ଆପଣ କେମିତି ହଇରାଣ ହେଲେ? ଆମର ଜଣେ ରାଜକନିକାର ଭାଇ ଦିଲ୍ଲୀପ କୁମାର ପରିଡ଼ା, ସେ ଫୋନ୍ କଲେ ଯେ ଭାଇ, ମୁଁ ବାରମ୍ବାର ଦୀର୍ଘ 5 ମାସ ହେବ ଆରଟିଓକୁ ଯାଇକି ମୋ ଗାଡ଼ିର ଆରସି କ୍ୟାନସଲେସନ୍ ପାଇଁ ଆବେଦନ କଲିଣି। ମାସରେ 2-3 ଥର ଆସନ୍ତି। ଆସିଲା ପରେ ମୋତେ ଦିନ ଅଚାନକ ଫୋନ୍ କଲେ, କହିଲେ ଭାଇ ଏମିତି ଅସୁବିଧା ହେଇଛି ଆଉ ଆରଟିଓରେ କିଛି ହେଇପାରୁନି। ମୁଁ ଆଜି ତାଙ୍କୁ ଡାକିଲି, ଭାଇ ଆସନ୍ତୁ, ଆଜି ଆମେ ଟିକେ କଥା ହେଇଯିବା, ଆରଟିଓଙ୍କ ସାଙ୍ଗରେ କଥା ହେଇକି ସେ ଜିନିଷଟା ନେଗୋସିଏସନ୍ କରିଦେବା। ମୁଁ ଆସିବା ଟିକେ ଲେଟ୍ ହେବାରୁ ଭାଇ ଆସିକି କଥାବାର୍ତ୍ତା ହେବାରୁ ତାଙ୍କୁ ୱାସିମ ଅକ୍ତର ଖାନ ନାମକ ଜଣେ ଡାଟା ଏଣ୍ଟ୍ରି ଅପରେଟର, ଆକ୍ଚୁଆଲି ଦେଖିବାକୁ ଗଲେ ସେମାନେ କଣ୍ଟ୍ରାକ୍ଟ ବେସ୍ରେ ନାହାନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ ଏମ୍ପ୍ଲୟି ନୁହଁ। ସେମାନେ ଯେମିତି ଆମର ଗୋଟେ ଯେଉଁ ଠିକା ସଂସ୍ଥା, ବବି ବାବୁଙ୍କ ଠିକା ସଂସ୍ଥା ଗୋଟେ ଅଛି, ଆଉ ଭୁବନେଶ୍ୱରର କିଛି ଅର୍ଗାନାଇଜେସନ୍, କଟକର କିଛି ଠିକା ସଂସ୍ଥାଙ୍କ ମାଧ୍ୟମରେ ଆମ ଆରଟିଓ ଅଫିସ, ଆରଟିଓ ଆଉ ଏମଭିଆଇ ଏମାନେ ସେମାନଙ୍କୁ ଲଗେଇକି ନିଜେ ନ ମାଗିକି ସେମାନଙ୍କଠୁ ମାଧ୍ୟମରେ ପଇସା କଲେକ୍ସନ୍ କରିବାର ଗୋଟେ ବିକଳ୍ପ ମାଧ୍ୟମ ତିଆରି କରିଛନ୍ତି। ଆଜି ଯେତେବେଳେ ସେ ଭାଇ ଆସିକି ତାଙ୍କର ଡକୁମେଣ୍ଟଟା ମାଗିଲେ, ସେତେବେଳେ ସିଏ ୱାସିମ ଅକ୍ତର ଖାନ କହିଲେ ଯେ କି ତୁମର ଜିନିଷଟା, ମାନେ ତୁମ ଡକୁମେଣ୍ଟଟା, ତୁମ ନମ୍ବରଟା ଦିଅ। ସେ ଭାଇ ନମ୍ବରଟା ପ୍ରଡ୍ୟୁସ୍ ନ କରିପାରିବାରୁ ଯେ ତୁମ କିଛି ଦରକାର ନାହିଁ, ଆଉ ତୁମେ ଟଙ୍କା 500 ଖଣ୍ଡ ଦେଇଦିଅ ଆଉ ତୁମ କାଗଜଟା ନେଇକି ପଳେଇ ଯାଅ। ତେଣୁକରି ସେ ଭାଇ ତାଙ୍କ ପାଖରେ ତ ନଥିଲା, ସେ 300 ଟଙ୍କା ଦେଇକି କାହାକୁ, ୱାସିମ ଅକ୍ତର ଖାନକୁ ଦେଲେ। ଦେଲା ପରେ ଯେତେବେଳେ ଭାଇ ଗୋଟେ ଭିଡ଼ିଓଟି ବି କରିନେଲେ ଯେ ପଇସା ଦେଉଥିବାର। ତେଣୁ ଭିଡ଼ିଓ କଲା ପରେ ସେଠୁ ମୋତେ ଯୋଗାଯୋଗ କଲେ, ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଆମେ ଯେତେବେଳେ ଏଆରଟିଓ ଶ୍ରୀକାନ୍ତ ଦାସ ବାବୁଙ୍କୁ ଆମେ ଯେତେବେଳେ କହିଲୁ, ଏ ଭିଡ଼ିଓଟା ଦେଖେଇଲୁ, ସେ ୱାସିମ ଅକ୍ତର ଖାନକୁ ମାନେ ପଚାରିଲେ ଯେ ତୁମେ ପଇସା କାହିଁକି ତାଙ୍କଠୁ ନେଲ? ଏ ଜିନିଷ ଭଲ ଭାଇ ଭଳିଆ ବ୍ୟବହାର କଲେ। ମୋତେ ଲାଗୁଛି ସ୍ୱାଧୀନ ଭାରତର ଆମେ ଜଣେ ସାଧାରଣ ନାଗରିକ ନୁହଁ, ମାନେ ଘରର ମୁରବୀ କହନ୍ତି ଯେତେବେଳେ ଚାକର ହୁଏ, ଆମକୁ ଅନୁଭବ ହେଉଛି ଯେ ଘରର ମୁରବୀ ଆଜି ଚାକର ହେଇଛି। କାହିଁକିନା ଏଆର୍ଟିଓ ଯେଉଁ ଯେଉଁ ଧରଣର ତାଙ୍କ ସାଙ୍ଗରେ ନେଗୋସିଏସନ୍ କରୁଥିଲେ, ମୋତେ ଲାଗୁଛି ଯେମିତି ମାନେ ଆମେମାନେ ହେଉଛୁ ମାନେ ଜଣେ କରଦାତା ଆଜି ଇଂରେଜ ସହ, ମାନେ ମୋତେ ଲାଗୁଛି ଯେ ଇଂରେଜ ଶାସନ ପୁଣି ଫେରି ଆସିଛି, ସେଇ ଟାଇପ୍ର ଅନୁଭବ ହେଉଛି ମୋତେ। କାହିଁକି ନା ଜଣେ କର୍ମଚାରୀ, ଆମମାନଙ୍କ ଟ୍ୟାକ୍ସ ପଇସାରେ ଦରମା ପାଉଥିବାର ଜଣେ କର୍ମଚାରୀ ଆମକୁ ଦୀର୍ଘ 5 ମାସ ହେଲାଣି ଯେ ଆମକୁ ଅତ୍ୟାଚାରିତ କରିଆସୁଛି। ତେଣୁକରି ମୁଁ ଭାବୁଛି ଯେ ଏ ଜଣେ ସୁଇପର, ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଖରେ ଏତେ ପାୱାର କେଉଁଠି ଆସିଲା ଯେ ସେମାନେ ଯେ କି ସାଧାରଣ ଜନତାଙ୍କୁ ଅତି ଅତି ମାନେ ଉଗ୍ରତାର ବ୍ୟବହାର କରୁଛନ୍ତି ଏବଂ ପଇସା ଖୁଲମ ଖୁଲା ମାଗୁଛନ୍ତି।